ଖାଇଗଲେ ଗଛ ଟଙ୍କା, ବୃକ୍ଷରୋପଣ ନାଁରେ ଟଙ୍କା ହରି ଲୁଟ୍। ସରକାରଙ୍କ ନିର୍ଦ୍ଦେଶ ଥିଲା 10,000, କିନ୍ତୁ ଲାଗିଲା 2,000। ଜାଲ ବିଲ୍ କରି ଲୁଟି ନେଲେ ଟଙ୍କା। ଯାଜପୁର ଦାନଗଦୀ ବ୍ଲକ ରାମଫିଲୋର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବୃକ୍ଷରୋପଣରେ ମହାଦୁର୍ନୀତି। ବିଦ୍ୟାଳୟରେ ପ୍ରାୟ 10,000 ବୃକ୍ଷରୋପଣ ପାଇଁ ନିର୍ଦ୍ଦେଶ ଆସିଥିଲା, ମାତ୍ର କେବଳ 2-3 ହଜାର ବୃକ୍ଷରୋପଣ କରି କାମ ସାରିଦେଲେ ବନ ବିଭାଗ କର୍ମଚାରୀ। ଯେତିକି ଗଛ ଲଗାଗଲା ତାହା ବି ରକ୍ଷଣାବେକ୍ଷଣ ଅଭାବରୁ ଶୁଖିଗଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଯାଜପୁର ରେଞ୍ଜର ଅଫିସ ବାଲା ହିଁ ଭଲ କହିପାରିବେ, ଯାହା ବର୍ତ୍ତମାନ ଯୋଉ ଅବହେଳା ହେଇଛି ଗଛ ଉପରେ କ'ଣ ରେଞ୍ଜର ଦାୟୀ ହେବେ। ଯେହେତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯିଏ ଥିଲେ ଯୋଉ ରେଞ୍ଜର, ସିଏ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା କଥା, ବା କେତେ ଗଛ ଲାଗିଲା ତାକୁ ଗଣତି କରିବା କଥା, ତାକୁ ବି କଲେ ନାହିଁ। ଯିଏ ଆସନ୍ତି ଖାଲି ବୁଲି ଦେଇକି ପଳେଇଲେ ହେବ ନାହିଁ। ଯେଉଁ ୱାଚର ଦୁଇ ଜଣଙ୍କୁ ରଖିଥିଲେ ସେମାନଙ୍କୁ ବି ଠିକ୍ ସେ ଦରମା ଦିଆହେଲା ନାହିଁ। ଆଉ ଯେଉଁ ଟ୍ୟାଙ୍କର୍ଟି ଲଗେଇଲେ ତାକୁ ବି ପଇସା ବାକି ରଖିଲେ, ଏବେ ବି ସେ କେତେ ପଇସା ଅଛି ବୋଲି ଆମକୁ କହୁଥିଲେ, ଆମର ବିଧାୟକ ପର୍ଯ୍ୟନ୍ତ ବି ଯାଇଛନ୍ତି ସେମାନେ। ଗଛର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ ଉଠିଛି ଟଙ୍କା। ବିଦ୍ୟାଳୟରେ 2-3 ହଜାର ଚାରା ରୋପଣ କରାଯାଇ ହଡ଼ପ ହୋଇଛି ଟଙ୍କା। ଏପରିକି ଚାରା ପରିବହନ, ଜଗୁଆଳି ଓ ବୃକ୍ଷରେ ପାଣି ଦିଆଯାଉଥିବା ଦର୍ଶାଇ ହଡ଼ପ ହୋଇଛି ଟଙ୍କା। ତେଣୁ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ସବୁ ଦାୟିତ୍ୱ ନେବା ଅଛି ନା, ଗଛର ପାଣି ଦେବାର ଅଛି, ସଫାସୁଫି କରିବା ପାଇଁ। ଆମେ ମଝିରେ ଆସିଥିଲେ ରେଞ୍ଜର କହିଥିଲୁ ଯେ ଏଇ ଯେଉଁ ଫରେଷ୍ଟର ପରେ ସେ ରେଞ୍ଜର ପଇସା ଦେଉନି, ଆଉ ସେଥିପାଇଁ ଆମେ କ'ଣ ସଫା କରିବୁ, ଗଛ ମରିଯାଉ। ବନାଞ୍ଚଳ କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ, କାଗଜ କଲମରେ ଚାରା ଦର୍ଶାଇ ଲୁଟି ନେଲେ ଟଙ୍କା। କାର୍ଯ୍ୟାନୁଷ୍ଠାନ କେବେ ତାହା ଏବେ ବଡ଼ ପ୍ରଶ୍ନ। ଯାଜପୁରରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।